କୁହ ଏକ୍ଜାମ୍ କଥା ଛାଡ଼ିକି ଆଉ ଯାହା କହୁଛୁ କୁହ। ଏଇ ଭୟ ଜଣକୁ ନୁହେଁ, ପ୍ରାୟ ସମସ୍ତଙ୍କୁ। ରେଜଲ୍ଟ ଆସେ, କାହାର ଅଧିକା ନମ୍ବର ଆସିଥାଏ ଆଉ କିଏ ଫେଲ୍ ହେଇଥାଏ। କିନ୍ତୁ ଯେଉଁ ଅଧିକା ନମ୍ବର ପିଲା କ'ଣ ଏମିତି କରନ୍ତି ସେମାନେ ଅଧିକା ନମ୍ବର ଆଣନ୍ତି, ଆଉ ଯେଉଁମାନେ ଫେଲ୍ ହୁଅନ୍ତି ସେମାନେ ଏମିତି କ'ଣ କରନ୍ତି ଯାହାଫଳରେ ସେମାନେ ଫେଲ୍ ହୁଅନ୍ତି ବା କମ୍ ନମ୍ବର ଆଣନ୍ତି। ମୁଖ୍ୟତଃ +2 CHSE ଏକ୍ଜାମ୍ରେ ପିଲାମାନେ ଏମିତି 5ଟି ବଡ଼ ଭୁଲ କରନ୍ତି ଯାହାଫଳରେ ତାଙ୍କର କମ୍ ନମ୍ବର ଆସେ କିମ୍ବା ସେମାନେ ଫେଲ୍ ହୁଅନ୍ତି। ଭିଡ଼ିଓଟି ସିରିୟସ୍ ଟପିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଦେଖିଲେ ନିଜେ ଜାଣିପାରିବେ ଯେ ଏଇ ଯେଉଁ 5ଟି ଭୁଲ ଅନ୍ୟମାନଙ୍କ ପାଖରୁ ଶିଖିପାରିବେ ଯେ ଏଇ 5ଟି ଭୁଲ କରିବାର ନାହିଁ। ପ୍ରଥମ ବଡ଼ ଭୁଲ, ଖାତାରେ ଲେଖିକି ପ୍ରାକ୍ଟିସ୍ କରନ୍ତି ନାହିଁ। ଅଧିକାଂଶ ପିଲା ଏକ୍ଜାମ୍ରେ ଫେଲ୍ ହେବା ପର୍ଯ୍ୟନ୍ତ ଖାଲି ବହି ଆଉ ଖାତା ଟିକେ ଧରିକି ବସିଥିବେ ଆଉ ଗୁଣୁ ଗୁଣୁ ହେଉଥିବେ ମନ ମଧ୍ୟରେ। କିନ୍ତୁ ସାଇନ୍ସ ତା'ର ଉଲ୍ଟା କହୁଛି, ଯଦି ତୁମେ ମନେ ରଖିବାକୁ ଚାହୁଁଛ ଲେଖ। ଲେଖିବା ଦ୍ୱାରା କ'ଣ ହେବ, ବ୍ରେନ୍ର ରିଟେନସନ୍ ହେବ। ବ୍ରେନ୍ ରିଟେନସନ୍ କରିବା ଦ୍ୱାରା ଅଧିକ ସମୟ ଲଙ୍ଗ୍ ଟର୍ମ ମେମୋରିରେ ସିଏ ମନେ ରଖିପାରିବ। କିନ୍ତୁ ଆମେ କ'ଣ କରନ୍ତି, ଖାଲି ଗୁଣୁ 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 ହେଉଥିବା ବହିଟାକୁ ଖାତାଟାକୁ ଧରିକି। ଯଦି ଆମେ ପଢ଼ିବା ଆଉ ଲେଖିବା ସବୁ ମନେ ରହିବ। ସାଇନ୍ସ ଅନୁସାରେ ଆମେ ମନେ ରଖି ସାରିଲା ପରେ ଯାଇକି ଲେଖିପାରିବା, ବିନା ମନେ ନ ରଖିକି ଆମେ କେବେ ଲେଖିପାରିବା ନାହିଁ। କିନ୍ତୁ ଆମେ ଦେଖିକି ପଢ଼ିପାରିବା, କିନ୍ତୁ ବିନା ନ ଦେଖିକି, ବିନା ଅର୍ଥାତ୍ ଆମେ ଯଦି ଗୋଟେ ଜିନିଷକୁ ମନେ ରଖିବା ତାପରେ ଯାଇକି ଲେଖିପାରିବା। ଯଦି ମନେ ନ ରଖିବା ଲେଖିକି କେବେ ପାରିବା ନାହିଁ। ତେଣୁ ଆମକୁ ନିହାତି ଲେଖିବା ଆବଶ୍ୟକ। ଇଏ ହେଲା ପ୍ରଥମ। ଆଉ ଦ୍ୱିତୀୟ ସବୁଠାରୁ ବଡ଼ ଭୁଲ, ଏମାନେ ଏକ୍ଜାମ୍ରେ ସିଲାବସ୍ ଆଉ କୋଶ୍ଚେନ୍ କେଉଁଠୁ ଆସେ ଆଉ କେମିତି ଆସେ କ'ଣ କି ଜାଣିନାହାନ୍ତି। ଅର୍ଥାତ୍ ସିଲାବସ୍ କ'ଣ ଜାଣିନଥାନ୍ତି, ଏକ୍ଜାମ୍ ସରିଯିବ କିନ୍ତୁ ସିଲାବସ୍ ଜାଣିନଥିବେ। ସେଥିପାଇଁ ସିନସିୟର୍ ହେଇକି ସିଲାବସ୍ରେ କ'ଣ ଅଛି କ'ଣ ନାହିଁ ନିହାତି ଦେଖିବା ଦରକାର, ଯାହାଫଳରେ ତୁମର ଗୋଟେ ଓଭରଭ୍ୟୁ ଆସିବ ଯେ ଏକ୍ଜାମ୍ରେ କ'ଣ ଆସିବ। ତୃତୀୟ, ଏମାନଙ୍କ ପାଇଁ ଅର୍ଥାତ୍ ରିଭିଜନ୍ ଦୁନିଆରେ ସବୁ ରିଭିଜନ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୃତୀୟ ହେଲା ରିଭିଜନ୍। ରିଭିଜନ୍ ଦୁନିଆର ସବୁଠାରୁ ବଡ଼ ଦୁଃଖ, ତୁମ ପାଇଁ ବି ସମସ୍ତଙ୍କ ପାଇଁ, କିନ୍ତୁ ସେଇଟା ମହା ଆବଶ୍ୟକ। ଖାଲି ରିଭିଜନ୍ କରିବାକୁ ହେଲେ ତୁମକୁ ଜାଣିବାକୁ ପଡ଼ିବ ଯେ କେଉଁ ବିଷୟଟା କ'ଣ, ତାକୁ କେମିତି ରିଭାଇଜ୍ କରିବାକୁ ପଡ଼ିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତିକି କିଛି ସବଜେକ୍ଟ ଖାତାରେ ଲେଖିବାକୁ ପଡ଼େ, ଯେମିତିକି ମ୍ୟାଥ୍ ଗୋଟେ ସବଜେକ୍ଟ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ ବାୟୋଲୋଜି ଗୋଟେ ସବଜେକ୍ଟ, ତାକୁ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ ଖାତାରେ, ଆଉ ଦ୍ୱିତୀୟତଃ ତାକୁ ମେମୋରାଇଜ୍ ବି କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଚିତ୍ର କାଟିତେ ପଡ଼ିବ ଖାତାରେ, ଆଉ ବାରମ୍ବାର ବାରମ୍ବାର ମେମୋରାଇଜ୍ କରିବାକୁ ପଡ଼ିବ, ବାରମ୍ବାର ମନରେ ଚିନ୍ତା କରିବାକୁ ପଡ଼ିବ। ସେଭଳିଆ ସାହିତ୍ୟ ଗୋଟେ ଓଡ଼ିଆରେ ତୁମକୁ ବାରମ୍ବାର ମନେ ରଖିତେ ପଡ଼ିବ। ତୁମକୁ ଜାଣିତେ ପଡ଼ିବ ଯେ ଏଇ ବିଷୟଟା କ'ଣ, ତାକୁ କେମିତି ରିଭାଇଜ୍ କରିମି, ଲେଖିକି ରିଭାଇଜ୍ କରିମି କି ମନେ ରଖିକି। ତୁମର 2ଟା ୱେର ରିଭାଇଜ୍ କରିପାରିବ। ଗୋଟେ ହେଲା ଲେଖିକି, ମୋଷ୍ଟ ଯେଉଁମାନଙ୍କର କିଛି ହେଉନାହିଁ ସେମାନେ ଲେଖିବା ନିହାତି ଦରକାର, ନିହାତି ନିହାତି ଦରକାର। ଆଉ ଯେଉଁମାନଙ୍କର ହେଉଛି ଅଳ୍ପ ଲେଖ ଆଉ ମେମୋରାଇଜ୍ କର। ତୃତୀୟତଃ ପରେ ଚତୁର୍ଥ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍। 50%ରୁ 70% ପିଲା ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପ୍ରାକ୍ଟିସ୍ କରନ୍ତି ନାହିଁ, ଯେଉଁଟାକି ମେଜର୍ ବ୍ଲଣ୍ଡର। ତୁମେ ନିଜେ କୁହ, ଯଦି ଯୁଦ୍ଧ କ୍ଷେତ୍ରକୁ ଯିବ, ଯୁଦ୍ଧ କରିବ, କିନ୍ତୁ ଯୁଦ୍ଧ କେଉଁଠି ହେବ, କାହା ସାଙ୍ଗରେ ହେବ, କେତେ ସୈନିକ ଅଛନ୍ତି, ତାଙ୍କର କ'ଣ ଅସ୍ତ୍ରଶସ୍ତ୍ର ଅଛି, ତୁମେ କିଛି ଜାଣିନ, ତୁମେ କେମିତି ଯୁଦ୍ଧ କରିବ? କେବେ କରିପାରିବ କି? ତୁମକୁ ଜାଣିବାକୁ ପଡ଼ିବ ଯେ ସବୁକିଛି ଜାଣିଲା ପରେ ଯାଇକି କିଛି ହେବ। ଯଦି ଏଗୁଡ଼ା କିଛି ନ ଜାଣ ଫାଇନାଲ୍ ମରିବ। ସେଭଳିଆ ଠିକ୍ ସେଭଳିଆ ଏକ୍ଜାମ୍ ଯୁଦ୍ଧ, ତୁମକୁ ନିହାତି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ କଲା ପରେ ତୁମର ଆଇଡ଼ିଆ ଆସିବ ଯେ ଏକ୍ଜାକ୍ଟ ପାଟର୍ନ କ'ଣ, ଯେଉଁ କୋଶ୍ଚେନ୍ ଆସିବ, କେତେ ମାର୍କର ଆସିବ, କେଉଁଠୁ ଆସିବ, ସେ ଯେଉଁ ପୁରା ପାଟର୍ନଟା ଜଣାପଡ଼ିବ। ଯଦି ପାଟର୍ନ ନ ଜାଣ ତୁମେ ଏକ୍ଜାମ୍ ଦେଇ ଦେଇଯିବ କେମିତି? ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ତୁମେ ନିହାତି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ 2-3 ବର୍ଷ କର, କଲା ପରେ ତୁମ ଆଇଡ଼ିଆ ଆସିବ, ଜାଣିପାରିବ ଯେ ଏଇଠୁ ଏତିକି କୋଶ୍ଚେନ୍ ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟିଏ ସବୁଠୁ ବଡ଼ ଭୁଲ, ପଞ୍ଚମରେ ଆଉ ଗୋଟିଏ ସବୁଠୁ ବଡ଼ ଭୁଲ କ'ଣ କରନ୍ତି, ପ୍ରତିଦିନ ସକାଳୁ ଉଠିବେ, କିଛି ପିଲା ଜାଣିପାରନ୍ତି କ'ଣ ପଢ଼ିବେ, ଖାଲି କ'ଣ ପଢ଼ିବେ କ'ଣ ପଢ଼ିବେ ଭାବିକି 6ଟାରୁ 12ଟା ବଜାଇଦେବେ। ତାପରେ ମାନସିକର ବଡ଼ ଟେନସନ୍ ନେବେ, ଆଜି କିଛି ହେଇପାରିନି, ମୋ ଦ୍ୱାରା କିଛି ହେଇପାରିନି, ମୋ ଦ୍ୱାରା ହେବନି। ୟାର ସବୁଠୁ ବଡ଼ ସମାଧାନ ହେଲା ଯେଉଁ ପୂର୍ବ ରାତିରେ ତୁମେ ଗୋଟେ କାଗଜ ନିଅ କିମ୍ବା ନିଜ ଖାତାରେ ଯାହା ପଢ଼ିବ ତୁମ ଦ୍ୱାରା ଯେତିକି ହେଇପାରିବ, ନୁହେଁ କି ଗୋଟେ ଦିନ କହିବ ମୁଁ ସବୁ ସିଲାବସ୍ କମ୍ପ୍ଲିଟ୍ କରିଦେବି, ସେଇଟା ନୁହେଁ। ଗୋଟେ ଦିନର ସିଲାବସ୍ କମ୍ପ୍ଲିଟ୍ କରିବା ଦରକାର ନାହିଁ, ଯେତିକି ହେଇପାରିବ ତୁମର ବ୍ରେନ୍ର କାପାସିଟି ଅନୁସାରେ, ପ୍ରାକ୍ଟିସ୍ ଅନୁସାରେ ଯେତେ ସମୟ ବସିପାର ସେତିକି ଅନୁସାରେ ପ୍ରାକ୍ଟିସ୍ କର। ଆଉ ତୁମକୁ ଗୋଟେ 1 ୱିକ୍ର ଗୋଟେ ରୁଟିନ୍ ବନାଅ, ନୁହେଁ କି 10ଟା ବେଳେ କହିଥିବ ମୁଁ ଖାଇମି ସେତେବେଳେ ପଢ଼ୁଥିବ, ସେମିତି ନୁହେଁ। ରୁଟିନ୍ ଅର୍ଥ 10 ଏତିକି ଦିନ ଭିତରେ, ଏଇ 7 ଦିନ ଭିତରେ ଆଭରେଜ୍ ମୁଁ ଏତିକି ଟାର୍ଗେଟ୍ ନେନି କମ୍ପ୍ଲିଟ୍ କରିବା ପାଇଁ, ସେତିକି କମ୍ପ୍ଲିଟ୍ କର, କିନ୍ତୁ ସେଇଟାକୁ ମୂଳ ରଖିକି। ଦ୍ୱିତୀୟତଃ, ଯଦି ତୁମେ ଅଧିକା ଷ୍ଟ୍ରେସ୍ ନେବ କ'ଣ ହେବ, କିଛି କରିପାରିବନି। ଅଧିକା ଷ୍ଟ୍ରେସ୍ ଯଦି ଲାଗୁଛି ତା'ର ଗୋଟେ ବଡ଼ ସମାଧାନ ଅଛି। ସକାଳୁ ଉଠ, ପାଣି ଗ୍ଲାସ୍ ପିଅ, କପାଳଭାତି ମେଡ଼ିଟେସନ୍, ଖାଲି ପେଟରେ କପାଳଭାତି ମେଡ଼ିଟେସନ୍। କପାଳଭାତି ମେଡ଼ିଟେସନ୍ ଗୋଟେ one of the most important meditation, ଯେଉଁଟା କରିବା ଦ୍ୱାରା କ'ଣ ହୁଏ, ଷ୍ଟ୍ରେସ୍ ହରମୋନ୍ ଯେଉଁ କର୍ଟିସଲ୍ ଫର୍ଟିସଲ୍ ଯେଉଁ ଷ୍ଟ୍ରେସ୍ ହରମୋନ୍ ଅଛି ସେ ରିଲିଜ୍ ହେଉଛି, ତାକୁ ସେ ଯେଉଁ ରିଲିଜ୍ ହେବା ଫଳରେ ତୁମକୁ ଷ୍ଟ୍ରେସ୍ ଲାଗୁଛି। ତୁମେ କପାଳଭାତି କଲେ କ'ଣ ହେବ, ଷ୍ଟ୍ରେସ୍ ହରମୋନ୍ର ରିଲିଜ୍ଟା କମ୍ ହେବ, ଯାହାଫଳରେ ଧୀରେ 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 ମେମୋରି ବି ଇନକ୍ରିଜ୍ ହେବ, ଷ୍ଟ୍ରେସ୍ ବି ତୁମକୁ କମ୍ ଲାଗିବ। ଅଯଥା ଚିନ୍ତା ଛାଡ଼ିକି ତୁମେ ଏକ୍ଜାମ୍ ଆଉ ନିଜ ପ୍ରାକ୍ଟିସ୍ ଉପରେ ଫୋକସ୍ କର, କ'ଣ କରିଦେବ କ'ଣ ନାହିଁ, କିନ୍ତୁ ପ୍ରାକ୍ଟିସ୍ ଉପରେ ଛୋଟ ଛୋଟ ଷ୍ଟେପ୍ ନିଅ ଆଉ ପୁରା ଡିସିସନ୍ ପର୍ଟିକୁଲାରଲି ଏତିକି ପଢ଼ିମି, ଏମିତି କମ୍ପ୍ଲିଟ୍ କରିମି ଏତିକି ଦିନରେ, ରେସ୍ପନ୍ସିବିଲିଟି ହେଇକି ସିନସିୟର ଭାବେ କାମ କର, ନିହାତି ତୁମର ଏକ୍ଜାମ୍ ଭଲ ହେବ। ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶୁଣିଥିବାରୁ, ଆଉ ତୁମର ନିହାତି ମଙ୍ଗଳ ହେବ, ନିହାତି ଏକ୍ଜାମ୍ରେ ତୁମେ ସଫଳ ହେବ। ଆଶା କରୁଛି ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କରିବ।